ଚିଲିକାରେ ବିଳାସପୂର୍ଣ୍ଣ ଗରୁଡ଼। ଓଡ଼ିଶାରେ ପ୍ରଥମ ଥର ଚିଲିକାରେ ବୁଡ଼ିଲା ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଏହାକୁ ଆଜି ଭର୍ଚୁଆଲରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଛି ହାଉସ୍ ବୋଟ୍ ଗରୁଡ଼। ଏହାର ଲମ୍ବ 150 ଫୁଟ ରହିଥିବା ବେଳେ ଚଉଡ଼ା 50 ଫୁଟ ରହିଛି। 30 ଜଣ ରହିବା ଭଳି ରୁମ୍ ମଧ୍ୟ ରହିଛି। ପର୍ଯ୍ୟଟକ ପାଇଁ ଓଡ଼ିଶାର ବିଭିନ୍ନ ଖାଦ୍ୟପେୟର ସୁବିଧା ରହିଛି। ରାତ୍ରିଯାପନ ମଧ୍ୟ କରିପାରିବେ ଯାତ୍ରୀମାନେ ଏବଂ ଏହି ଗରୁଡ଼ ସାହାଯ୍ୟରେ ସମ୍ପୂର୍ଣ୍ଣ ଚିଲିକାର ଶୋଭାକୁ ଉପଭୋଗ କରିପାରିବେ। ଏହି ଉଦ୍ଘାଟନ ସମାରୋହରେ ପର୍ଯ୍ୟଟକ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ, ଚିଲିକାର ପୂର୍ବତନ ବିଧାୟକ ଏବଂ ବିକାଶ ଇକୋ ରିସୋର୍ଟର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।